ପ୍ୟାକ୍ସ ଜାଗା ପତଳାବା ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଭଣ୍ଡାର ପ୍ରାଥମିକ କୃଷି ସେବା ସମବାୟକେ କିଛି ଲୋକ ଅଲଗା ଜାଗାକେ ନେବା ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ହିସାବରେ ଭଣ୍ଡାର ପ୍ରାଥମିକ କୃଷି ସେବା ସମବାୟ ନୂଆ ଅଫିସ ଭଣ୍ଡାରେ ହେବା ବଦଳେ କିଛି ବିଜେଡ଼ି ଲୋକ ଜୋର ଜବରଦସ୍ତି ଜୁଲୁଣ୍ଡାନେ କରିବାକୁ ଚେଷ୍ଟା କରୁଛନ୍, ଯାହାଲାଗି ଭଣ୍ଡାରର ଚାଷୀ ହଇରାଣ ହେଉଛନ୍। ଇନେଇକି ଆଗ୍ରୁ ବିଲ୍ ଜିଲ୍ଲା ପ୍ରଶାସନକେ ଜଣାଇଥିଲେ ବିଲ୍ ପ୍ରଶାସନ ଉପରେ ଗୁରୁତ୍ୱ ନାଇଁ ଦେବା, ଜଲ୍ଦି ଏହାର ସମାଧାନ ନେଇ ହେଲେ ଆଗକେ ଆନ୍ଦୋଳନର ଚେତାବନୀ ଦେଇଛନ୍ ଚାଷୀମାନେ। ଗୋଟେ ବିଜେଡ଼ିର କିଛି ନେତାମାନେ ଯେନ୍ଟାକି ଦଲାଲ ବୋଲା ଯିବା, ସେମାନେ ମାନେ କାଁ କରିଛନ୍, ତାଙ୍କର ଗୁରୁଣ୍ଡା ପଞ୍ଚାୟତ ଗୁରୁଣ୍ଡା ଭଣାର ପଞ୍ଚାୟତର ଗୋଟେ ଗୁରୁଣ୍ଡା ଯେନ୍ଟାକି ତରାପଟିଆ ଗାଁ ସେନ କରୁ ବୋଲି ସେମାନେ ଅଲରେଡ଼ି ସବୁ କରିଦେଇଥିଲେ ନ। ତାପରେ ଆମେ ସମସ୍ତେ ଭଣାର ପଞ୍ଚାୟତର ସମସ୍ତେ ବାହାରି କାଲି DRCC ମାନ୍ୟବର ବିଧାୟକକୁ ବି ଜଣାଲୁ, DRCC ମ୍ୟାଡ଼ାମ୍କୁ ଜଣାଲୁ, ARCC ବି ଜଣାଲୁ। ସେ ଆମକୁ ଆଶ୍ୱାସନା ଦେଲେ ଯେ ଭଣ୍ଡାର ପଞ୍ଚାୟତରେ ମିଟିଂ କରମା, ଭଣାର ପଞ୍ଚାୟତରେ ଏଇଟା କରମା, ଯେ ଆମର ଭଣାର ପଞ୍ଚାୟତରେ ପେସ୍ କରାଯାଉ ବୋଲି। ଏଇଟା ଆଗରୁ ବି ଦାବି ଥିଲା, ଆଜି ବି ଦାବି ଅଛି। ଆମକୁ ଆଶ୍ୱାସନା ଦେଇଛନ୍ ଯେ ଆମର ଭଣାର ପଞ୍ଚାୟତ ହେଡ଼କ୍ୱାର୍ଟରରେ ପେସ୍ ଖୋଲିବେ ବୋଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।